ଆଏ ଶୁଣୁଛ କଣ ହେଲା? କାଲି ଧନତେରସ ଜାଣିଛ ତ? ହଁ ହଁ ଜାଣିଛି। ଆରେ ଏଇଠିକି ଆସୁନ। ହଁ ଯାଉଛି। ହଁ କଣ କହୁଥିଲ କୁହ? ବସ। ହେଡି ହୁଁ କାଲି ଧନତେରସ ଜାଣିଛି। କିଛି ବି ନୂଆ ଜିନିଷ ଘରକୁ ଧରିକି ଆସିବ। ନୂଆ ଜିନିଷ ହୁଁ ତମ ମୁଣ୍ଡ କାମ କରୁନି ବୋଧେ? ପ୍ରତିବର୍ଷ ତ ନୂଆ ଜିନିଷ ଆଣୁଛି ଆଣିକି ଘର ଫୁଲ କରିସାରିଲାଣି। ପୁଣି ନୂଆ ଆଣ ଧନତେରସ ଏଇ କଣ ମୁଣ୍ଡ କାମ କରୁନି କିଛି ତମ କଥାରେ। ଆରେ ବାବା ସେଗୁଡା ସବୁ ପୁରୁଣା ହେଇଗଲାଣି। ଧନତେରସକୁ ନୂଆ ଘରକୁ ଜିନିଷ ଯେମିତି ହେଲେ ଆସିବ। ନୂଆ ଜିନିଷ ଧରିକି ଆସିବ। ସେ ସବୁ ପୁରୁଣା ହେଇଗଲା। ହଁ ଆଉ ନୂଆ ଆଣିବାକୁ ପଡିବ। ହଁ ନୂଆ ଆଣିବା ଥରେ। ହଁ ଠିକ ଅଛି। ଆଉ କଣ ଆଣିବୁ କୁହ? ଯାହା ତମ ପସନ୍ଦ ସେଟା ଧରିକି ଆସିବ। ମୋ ପସନ୍ଦ ଆଣିବି। ହଁ ମୋ ପସନ୍ଦ ତ ତମେ ରାଜି ତ? ମୁଁ ଆଣିଲେ ଡାର୍ଲିଂ ନୂଆ ଜିନିଷ ଆସିଯାଇଛି। ଆଣିଛ? କଣ ଆଣିଛ କାଇଁ ଦେଖି? ସରକଟି ଓ ସରକଟି ୟା ନାଁ ହଉଛି ସରକଟି। हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ? ଇଏ କିଏ? ତମେ କହିଲ ନୂଆ ଜିନିଷ ଆଣିବ। ଆଉ ମୁଁ ଭାବିଲି ସୁନା ରୂପା କାହିଁ ଆଣିବି? ସାକ୍ଷାତ ଲକ୍ଷ୍ମୀ। ମୁଁ ତମକୁ ଏଇ ଜିନିଷ ନେବେ କହିଛି? ମୁଁ ତମକୁ ଏଇ ଜିନିଷ ନେବେ କହିଛି? କଣ କହୁଛ? କଣ କରିବି ଠାକୁର? ତମେ ଏବେ କଣ କଲ? ତମେ କଣ କଲ? ଭଗବାନ ମୋ କୁଳ ଭାସିଗଲା, ମୋ ଦୁନିଆ ଭାସିଗଲା। ମୁଁ କଣ କରିବି? ମୁଁ ଏ ଲୋକଟାକୁ କହିବି କହୁଥିଲି ଧନତେରସରେ ଆଣିବା ପାଇଁ। ମୁଁ କଣ କରିବି? ମୁଁ ଏବେ କଣ କରିବି? ହେ ଠାକୁରେ ମୁଁ କୋଉ କୂଳରେ ହେଲିନି? ମୋ ଧନ ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? ମୁଁ ଯିବି ନା ରହିବି? ଏଇ ମୁଁ ଯିବି ନା ରହିବି? ତୁ ଯା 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 ଯା। ଟଙ୍କା ଦେଲେ ମୁଁ ଯିବି। ଇଏ ଉଠି ପଇଲେ ପ୍ରଳୟ କରିଦବ। ମଣିଷ ଡ୍ରାମା କଲେ ଯେ ମଣିଷ ପଶିଗଲା। ଡ୍ରାମା କରିଥିଲା ଟି? ମୁଁ ବି ଡ୍ରାମା କରିଥିଲି। ସେଟା ବୁଝୁନଥିଲ? ନାଇଁ ଏ ସରକଟି ଯା ଯା ମୋ ଘରୁ ଯା। ଟଙ୍କା ମୋ ଗାଡି